ସରକାରଙ୍କ ଅନଲାଇନ୍ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରିଛି ପ୍ରଦେଶ ଛାତ୍ର କଂଗ୍ରେସ। ମହାମାରୀ କରୋନା ସମୟରେ ବିପିୟୁଟି ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ଛାତ୍ର କଂଗ୍ରେସ। ଏନେଇ ଆଜି ଭୁବନେଶ୍ୱରଠାରେ ଛାତ୍ର କଂଗ୍ରେସର ରାଜ୍ୟ ସଂଯୋଜକଙ୍କ ନେତୃତ୍ୱରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଅନଲାଇନ୍ ପରୀକ୍ଷା ନିମନ୍ତେ ଭଲ ଇଣ୍ଟରନେଟ୍ ବ୍ୟବସ୍ଥା ସମେତ ବିଦ୍ୟୁତ୍ ସେବା ଉପଲବ୍ଧ ହୋଇପାରିବ ନାହିଁ। ଏହାସହ ଛାତ୍ରଛାତ୍ରୀମାନେ ଘରେ ବସି ପରୀକ୍ଷା ଦେବା ସମ୍ଭବ ହେବ ନାହିଁ। ପରୀକ୍ଷା ପାଇଁ ଉଚିତ ପରିବେଶ ଆବଶ୍ୟକ। ପରୀକ୍ଷା ପାଇଁ ସମସ୍ତଙ୍କୁ ଏକ ନୂଆ ମୋବାଇଲ୍ ଫୋନ୍ର ଆବଶ୍ୟକ ରହିଛି, ଯାହା ଏହି ସମୟରେ କିଣିବା ଅସମ୍ଭବ। ତେଣୁ ଛାତ୍ରଛାତ୍ରୀଙ୍କ ପୂର୍ବ ସିଜିପିଓକୁ ନଜରରେ ରଖି ସେମାନଙ୍କୁ ମାର୍କ ଦେଇ ସେମାନଙ୍କୁ ପାସ୍ କରାଯାଉ ବୋଲି ଦାବି କରିଛି ପ୍ରଦେଶ ଛାତ୍ର କଂଗ୍ରେସ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପାସ୍ କରିବା ସହ ଭଲ ଜାଗାରେ ନିଯୁକ୍ତିର ସୁଯୋଗ ପାଇପାରିବେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି କୁହାଯାଇଛି। ଆଉ ବହୁତ କମ୍ ସମୟ ମଧ୍ୟରେ ଆପଣମାନେ ପହଞ୍ଚିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ମଝିରେ ଓଡ଼ିଶା ଇନଚାର୍ଜ ରୋଶନ ଆଲବିଟ ଉପସ୍ଥିତ ଅଛନ୍ତି ଏବଂ ଛାତ୍ର କଂଗ୍ରେସ ବିଷୟରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କୁ ଜଣେଇବେ। ଷ୍ଟୁଡେଣ୍ଟ କେ ସାଥ ଅତ୍ୟାଚାର ଇନ୍ ସଭି ମାମଲୋକୁ ଲେକେ ଓଡ଼ିଶା छात्र कांग्रेस एक बैनर में आंदोलन करेगी और इस पैंडेमिक में भी हम रुकेंगे नहीं। छात्रों की आवाज़ लगातार उठाते आए हैं और आगे भी उठाएंगे।